କେମିତି ନ୍ୟୁଜ୍ ଆମେ ପବ୍ଲିଶ୍ କରିବା ଆମ ବ୍ଲଗରେ ତାହା ଆମେ ଶିଖିବା। ପ୍ରଥମେ ହ୍ୱାଟ୍ସଆପ୍ ଓପନ୍ କଲି। ମୁଁ ମହେଶ ନାୟକକୁ ଲିଙ୍କ ପଠାଇଥିଲି। ଲିଙ୍କକୁ ଟଚ୍ କଲି, କ୍ରୋମ୍ ଓପନ୍ କଲି। ଆମେ ଏଇ ତୀର ଚିହ୍ନ ଅଛି, ମାନେ 3ଟା ଟପ୍ ଅଛି, ତାକୁ ଟଚ୍ କରିକି ଡେସ୍କଟପ୍ ସାଇଟ୍ କରିବା। ବଡ଼ ବି ଅଛି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, 3ଟା ଗାର ଅଛି, ତାକୁ ଟଚ୍ କରିକି ନ୍ୟୁ ପୋଷ୍ଟରେ ଓପନ୍ କରିବା। ମୁଁ ହ୍ୱାଟ୍ସଆପ୍ରେ ଗଲି। ମୁଁ ଏଇଟାକୁ ସ୍କିପ୍ ଓ ଟାଇଟଲ୍ ଉପରେ ଅଛି, ନକଲି ଡାକ୍ତର ଏଇଟା ଟାଇଟଲ୍, ଯେଉଁଟା ତଳେ ଅଛି ସେଟା ସ୍କିପ୍ କୁହାଯାଏ। ତାକୁ କପି କରିବା, ଏ ପାଖରେ ପେଷ୍ଟ କରିଦେବା ଟିକେ ଦବେଇକି। ନକଲି ଡାକ୍ତରକୁ ଏମିତି କପି କରିବା, କଟ୍ କରିଦେବା। ଟାଇଟଲ୍ ଅଛି ଦେଖନ୍ତୁ, ଟାଇଟଲ୍ ପାଖରେ ପେଷ୍ଟ କରିଦେବା। ଏ ଭୁବନେଶ୍ୱରରେ ଟଚ୍ କରିବା ଫାଷ୍ଟ, ଟିକେ ଏମିତି କରିଦେବା। ତାପରେ ହେଇଗଲା। ଆପଣଙ୍କର ଯେଉଁଟା ଅଛି, ମାନେ BMC TV ହଉ ନା ଜବାବ ଦେବ ଓଡ଼ିଶା, ଯାହା ବି ହଉ, ଏଇଟା ଏମିତି ରଖିକି ଲେଖିଥିବେ ଆପଣ ଆଗରୁ, ତାକୁ ଏମିତି କରିବେ। ଟିକେ ଜୁମ୍ କରିଦେବେ। ବି ଅଛି, ବିକୁ ଟଚ୍ କରିଦେବେ। ବୋଲ୍ଡ ହେଇଗଲା। ଟିକେ ଆମେ କଲର୍ ଦେଇଦେବା। ଅଛି, ଏ ପାଖରେ କରିକି ରେଡ୍ କଲର୍ ଦେଇଦେବା। ଭଲ ଦେଖାଗଲା କି ନାହିଁ? ତାପରେ ଏଟା ଗଲା। ତାପରେ ଭୁବନେଶ୍ୱରରୁ ମହେଶ ନାୟକଙ୍କ ରିପୋର୍ଟ, ସର୍ଭିସ୍ ଓଡ଼ିଆ। ଏଇଟା ଆପଣଙ୍କର ଯେକୌଣସି ରିପୋର୍ଟର ନାଁ ଅଛି, ହେଲେ ଆମେ ଫାଷ୍ଟ ଟଚ୍ କରିକି ଟିକେ ତଳକୁ ଟିକେ ଏମିତି କରିଦେବା। ତାକୁ ବି ଆମେ ପେଷ୍ଟ କରିକି ଏମିତି କପି କରିବା। କପି ମାନେ କପି କରିବେନି, ଏମିତି ଖାଲି ସିଲେକ୍ଟ କରିବେ। ବିକୁ ଟଚ୍ କରିବା। ଆଉ ଯଦି କଲର୍ ଦେବାର ଅଛି, ହେଲେ ଏକୁ ମାରିକି କଲର୍ ଦେବେ। ମୁଁ ଏକୁ ମାରିକି କେଉଁ କଲର୍ ଦେବି, ଏଇଟାକୁ ରେଡ୍ ଦେଇଦେଲି। ଏଇଟା ରେଡ୍ ହେଇଗଲା। ସୁନ୍ଦର ଦେଖାଗଲା କି ନାହିଁ? ତାପରେ କ'ଣ କରିବା? ଅକ୍ଷର ଦେଖନ୍ତୁ, ଆଜ୍ଞା କିଛି ସାଇଜ୍ ହେଇନି। ଭୁବନେଶ୍ୱରରୁ ତଳ ଯାଏଁ ଏ ପର୍ଯ୍ୟନ୍ତ କ'ଣ କରିବା? ଟିକେ ଜୁମ୍ କରିବା, ଜୁମ୍ କରିବା। ଏ 3ଟା ଟପ୍ ଅଛି, 3ଟା ଟପ୍ରେ ଯିବା। ତାପରେ ଏ ପାଖରେ ଟଚ୍ କରିକି ଜଷ୍ଟିଫାଏ ମାରିଦେବା। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଅକ୍ଷର ହେଇଗଲା। ଆଉ ଟିକେ କ'ଣ କରିବା? ଏଇ ଭୁବନେଶ୍ୱରରେ ଟଚ୍ କରିକି, ଭୁବନେଶ୍ୱରରେ ଯେକୌଣସି କଳାହାଣ୍ଡି ହେଲେ ଫାଷ୍ଟ ଯେମିତି ଗୋଟେ ଗିର ଆସୁଛି, ଦେଖନ୍ତୁ ଜୁମ୍ କରିକି ଦେଖନ୍ତୁ ଏମିତି ସଦାବେଳେ ଏମିତି ଥିବ। ମାନେ ଯେକୌଣସି ନ୍ୟୁଜ୍କୁ ଆପଣ ମାନେ ଫଟୋ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ହେଲେ ଏମିତି ଥିବ। ଏମିତି ମାନେ କଳାହାଣ୍ଡି ହଉ, ଭଦ୍ରକ ହଉ, ବାଲେଶ୍ୱର ହଉ, ଯାଜପୁର ହଉ, ଯେକୌଣସି ନ୍ୟୁଜ୍କୁ ଏମିତି ଟଚ୍ କରିକି ଦେଖନ୍ତୁ ଆସୁଛି, ଯାଉଛି। ଏମିତି କରିକି ଏ ପାଖରେ ଯଦି ଏଇଟା ଆସିଲାନି, ହେଲେ ଏଇଟାକୁ ଟଚ୍ କରିଦେବେ। ଏଇଟା ଯଦି ଆସିଲାନି, ଆଉ ଟଚ୍ କରିଦେବେ, ଆସିଯିବ। ଏଟାକୁ ଓପନ୍ କରିବେ। ଅପଲୋଡ଼ ଫ୍ରମ୍ କମ୍ପ୍ୟୁଟର ଲେଖା ହେଇଛି, ତାକୁ ଟଚ୍ କରିବେ। ଚୁଜ୍ ଫାଇଲ୍ ଲେଖା ହେଇଛି, ତାକୁ ଟଚ୍ କରିବେ। ଫାଇଲ୍ରେ ଯିବେ। ଫାଇଲ୍ରେ ଯାଇକି এই ଫଟୋ ଅଛି, এই ଫଟୋକୁ ଟଚ୍ କରିବେ। ଟିକେ ସିଲେକ୍ଟ କରିଦେବେ। ଦେଖନ୍ତୁ ଆଜ୍ଞା, ଫଟୋ ଆସିଗଲା। ଏଇଟା ନକଲି ଡାକ୍ତର ରମେଶ ସ୍ୱାଇଁ
ଗିରଫ ଘଟଣା, ଏଇଟା କେଉଁ ନ୍ୟୁଜ୍ କେଉଁ ଟାଇପ୍ର, ମାନେ ତାଜା ଖବର ନା ଦୁନିଆ ଖବର ନା କ'ଣ ଅଛି, ତାହା ଆମେ କ'ଣ କରିବା, ଲେବେଲ୍ ପାଖରେ ଗୋଟେ ନୋ ମ୍ୟାଚିଂ ଏମିତି ଗୋଟେ ଲେଖା ହେଇଛି, ତାପରେ ଲେବେଲ୍ ୱିଥ୍ କମ୍ୟୁନେଟ୍ ଏମିତି ଲେଖା ହେଇଛି, ତାକୁ ଟଚ୍ କରିବା। ଟିକେ ଜୁମ୍ କରିଦେଲି, ଟଚ୍ କରିଦେଲେ ଓଡ଼ିଆ ଖବର ଏବେ ଏବେ ତାଜା ଖବର, ବଡ଼ ଖବର ଏମିତି ଲେଖା ହେଇଛି। ମୁଁ କ'ଣ କରିବି, ବଡ଼ ଖବରକୁ ଟଚ୍ କରିଦେଲି। ତାପରେ କ'ଣ କରିବା, ଲୋକେସନ୍, ଏଇଟା କ'ଣ, ଭୁବନେଶ୍ୱରରେ ଟଚ୍ କଲି, ସରି ଓଡ଼ିଆରେ ଲେଖି ହେଇଗଲା। ସର୍ଚ୍ଚ କରିଦେଲି, ଏଇ ପାଖରେ ଭୁବନେଶ୍ୱର ଆସିଗଲା ଦେଖନ୍ତୁ। ତାପରେ କ'ଣ କରିବା, ଏଇ ନକଲି ଡାକ୍ତର ସ୍ୱାଇଁକୁ ଏମିତି କରିକି କପି କରିବା। ତାପରେ ଏଟାକୁ ବ୍ୟାକ୍ କରିକି ଗୋଟେ ସଫ୍ଟୱେର୍ ଆପଣଙ୍କୁ ମୁଁ ଦେଇଥିବି, ନହେଲେ ବି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ଇଂଲିଶ ଟୁ ଓଡ଼ିଆ, ତାକୁ ଟଚ୍ କରିବା। ଏଟାକୁ ଓଡ଼ିଆ ରଖିବା, ଏପଟେ ଇଂଲିଶ ରଖିବା। ଏଣ୍ଟର ଟେକ୍ସଟ ପାଖରେ ଟିକେ ଟଚ୍ କରିକି ପେଷ୍ଟ କରିଦେବା। ହେଇଗଲା। ଫେକ୍ ଡକ୍ଟର ରମେଶ ସ୍ୱାଇଁ ଏମିତି ଯାହା ଲେଖା ହେଇଛି, ଏଟାକୁ ଟଚ୍ କରିବା। ଟଚ୍ କରିକି କ'ଣ କରିବା, ମୋ ହ୍ୱାଟ୍ସଆପ୍ରେ ପଳେଇଯିବା। ହ୍ୱାଟ୍ସଆପ୍ରେ ଯାଇକି ଏମିତି କରିବା, ଏଇ ଯେଉଁ ପେଜ୍ ମାନେ ଦିଆହେଇଛି, ଫେକ୍ ପେଜ୍ ଡକ୍ଟର, ପେଜ୍ ରମେଶ, ପେଜ୍ ସ୍ୱାଇଁ ଏମିତିକୁ କ'ଣ କରିବେ, ତାକୁ ଟିକେ ବେକ୍ କରିଦେବେ। ତାପରେ 11 ଦେଇଦେବେ, ଏମିତି ଦେଇଦେବେ ଯେକୌଣସି ନ୍ୟୁଜ୍କୁ। ତାପରେ ତାକୁ ଫେର ଆଉ କପି କରିକି କଟ୍ କରିଦେବେ। କ୍ରୋମ୍ରେ ଆମେ ଯେଉଁଟା ଯାଇଥିଲା ପରମାଲିଙ୍କ୍ ଅଛି, ପରମାଲିଙ୍କ୍ ଉପରେ ଟଚ୍ କରିକି କଷ୍ଟମ୍ ପରମାଲିଙ୍କ୍ କରିବା, ତା ପାଖରେ ପେଷ୍ଟ କରିଦେବା। ହେଇଗଲା। ଆପଣ ସର୍ଚ୍ଚ ଡେଫିନେସନ୍ରେ ଏଟାକୁ ମୁଁ ଦେଇଥିଲି ଜାଣିବା ପାଇଁ, ଆପଣ ଯାହା ଲେଖିବାର ଅଛି ଲେଖିଦେବେ, କିଛି ଅସୁବିଧା ନାହିଁ। ତାପରେ କ'ଣ କରିବା, ପବ୍ଲିଶ କରିଦେବା, ସେୟାର କରିଦେବା। ମୁଁ ଫେର ମହେଶକୁ ଏକା ସେୟାର କରୁଛି। ଫଟୋ ଆସିବା ଯାଏଁ ଏମିତି କରିଦେବେ। ଫଟୋ ଆସିବା ଯାଏଁ ମୁଁ ଆପଣଙ୍କୁ ଜଲ୍ଦି ଶିଖାଇବା ପାଇଁ କହୁଛି। ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଆସିଗଲା, କେତେ ସୁନ୍ଦର ଲାଗୁଛି ଆଜ୍ଞା। ଦେଖନ୍ତୁ ଲିଙ୍କ୍ କେତେ ଭଲ ଲାଗୁଛି। ଆପଣ କ'ଣ କରୁଛନ୍ତି, ଡାଇରେକ୍ଟ ପବ୍ଲିଶ କରୁଛନ୍ତି। କେମିତି ଲାଗିଲା ଆପଣ ଜାଣିଥିବେ।